समय रे मुहरे पानी बुंदे देबो मुखाग्नि देबो पिंडदान करिबो एथि पई एबे भी पुत्र संतान रो गुरुत्व उपलब्धि करी अनेक लोक पुत्र संतान मुहरे बांधी होंती। ए पुत्रिक परंपरा एबे भी जारी रहिछि समाज रे, किंतु मालकानगिरी रे जणे व्यक्तिंकर पुओ नथिबारु झियो माने एहार अभाव परिलक्षित हेबाकु देइ नांती। पितांकर वियोग परे सबकु कांधै छंती ओ मुखाग्नि मध्ये देइ छंती। लुह भिजा आखिरे से काम सबु करि छंती जहा हेबा दरकार। ए घटना एबे सारा राज्य रे चर्चार विषय पलटिछि। आखिरे आखिए लुह छातीरे छातीए कोह सबुआडे सुभुछि राम नाम सत्येहर ध्वनि। शोकाकुल परिवेश रे समस्ते हदबाक। पुत्र संतान नथिबारु सबकु किए कांधेइबो ताकु नै गां लोकंक मध्यरे चिंता हेउथिला। ठीक एही समय रे बापांक सबकु कांधेइबा पई सामनाकु आसिले तीनि भौणी। कोकेइ धरिले स्मशानकु गले। मालकानगिरीर एही घटना एबे सारा राज्य रे आलोचनार विषय होइछि। मालकानगिरी सदर महकुमार कुमुटीगुड़े रोहुथिबा सुशांत पट्टनायक परिवार कहिले पत्नी एवं तीनि झियो व्यवसाय करी परिवार प्रतिपोषण करुथिले। सुशांत गत किछि दिन धरि तांकर देह खराब हेबारु प्रथमे तांकु मालकानगिरी उपरे कोरापुट मेडिकल रे भर्ती करा जायथिला। चिकित्साधीन अवस्थारे सेठारे तांकर मृत्यु होइथिला। मृत्यु बेलकु दुई झियो बापांक पाखरे थिबाबेले बड़ झियो ब्रह्मपुरु आसी पहुँचिथिले। हिंदू धर्मर परंपरा अनुसार पुओ बापा को मुखाग्नि देवार थिबाबेले एही परंपरा को भंग करी सान झियो संगीता देइथिले मुखाग्नि। रीतिनीति अनुसार से सबु काम संपूर्ण करिथिले धैर्यर सहित जळुथबा जुई। मोना संगीता पट्टनायक बापांकर सबटा जो बही कि नेलु आम बापांकर ना होचे सुकांत चंद्र पट्टनायक। से तो तांकर तीनि झियो तीनि झियरु आमे दुई झियो तो एठी रहुथुलु। तांकर ट्रीटमेंट चालथुला आमर जो डिस्ट्रिक्ट हेडक्वार्टर हॉस्पिटल रे चालथुला। तांकर आगुरु तांकर झियो तो अछंती पुओ तो केही नहांती। सेतपे तांकर इच्छा थिबो भी जे तांग आम झियो माने ही तांकर सबको कांध देकी नेकी सब कर्म करिवु बोली। तो आमे आम झी हिसाब से जितकी कर्तव्य करवाटा आम कलु हेले मध्ये आमे जो बापा को आमर बंचे कि आनी पारलुनु सेटा होची आमर बहुत बड़ दुख। बापा कर्म सब मो पु हिसाब से भाविक मु निजे सब कली हेले मध्ये जो बापा आउ नथिबा इटा को किए पूरण करी कि दुख। आमर तो भाई ना भौणी हिसाब से आम सब कर्तव्य कलु आगो को भी करिबु एमती बापा पाई तो आम धन्य। आज मालकानगिरी जो भाई घटनाटी घटी जड़े बाप मृत हो जाती कन्या कांधरे नहीं आज समाज को जो बार्ता दे अत्यंत समाजपाई गोटे गर्व गौरव विषय। जो समाज सब कन्या सतान को माने निष्ठुर बोली भाभी कन्या संतान जन्म हेले सब समस्त बोझ बोली भावे आज से ही कन्या संतान माने समाज को प्रमाण कर देखते जे से माने भी सब कौन कम नुहति। प्रकृत में आज समाज यही कन्या संतान मान को सब सबु जगार छोट बोली भाभी आसी कि कन्या मैंने यही देशर भविष्य एवं यही मटीर यही मातृभूमिर से माने होचंती लक्ष्मी प्रतिमा। जिते हेले भी समाज रे पुओ आउ झियो भितरे जो फरक रही पुओ माने जहा करि परंती ताहा झियो माने मध्यम करि परंती बोली आज देखै दे पाछंती। प्रकृत पक्ष रे कहिबा को गले एही झियो दिनटी बापार झियो नुहंती प्रकृत रे बापार पुओ बोली आज प्रमाण करि निजे आज बापार सब को कांधरे नै समस्त अंत्येष्टिक्रिया करी समाज को एक बार्ता देइचंती जे कन्या मध्यम बापार एक कांध एवं बापार सबकि कार्य को से करिपारे एवं निजे समाज रे सबु जगार सबुठ भी बड़ हो ठिया समस्त सहित समतुल पुओ समाज को से समान भाव में नहीं पारे बोली प्रमाण कर देखी पार्टी। तेणु ये समाज केवेहले भी यही जो कन्या संतान बोली लोक मैंने गाँ गहली अनेक झील मान मारिदे भ्रूण हत्या करुँचे दरकार बोली कहते कौन सी पुआ आ झीर फरक एवं बर्तमान नहीं।
ଯାହା ପ୍ରମାଣ କରିପାରିଛନ୍ତି ଆଜି ମାଲକାନଗିରିର ଯେଉଁ ଦୟନୀୟ ଦୁଃଖଦ ଘଟଣାଟି ଘଟିଛି ଏବଂ ଯେଉଁଭଳି ଭାବରେ ସେମାନେ ତାଙ୍କ ବାପାଙ୍କୁ ନେଇ ସମ୍ମାନର ସହ କାର୍ଯ୍ୟ କରିଛନ୍ତି ତାହା ଏକ ନମୁନା କହିଲେ ଅତ୍ୟୁକ୍ତି ହେବ। ଧୈର୍ଯ୍ୟର ସହିତ ଜଳୁଥିବା ଜୁଇକୁ ଚାହି ରହିଥିଲେ ତିନି ଝିଅ। ଆଖି ସାମ୍ନାରେ ବାପାଙ୍କର ଅସ୍ଥି ମିଳେଇଗଲା ପଞ୍ଚଭୂତରେ, ଆଉ ତାପରେ ମଧ୍ୟ ଯେଉଁ କର୍ମ ବାକି ରହିଥିଲା ସେସବୁକୁ ସମ୍ପୂର୍ଣ୍ଣ କଲେ ଝିଅମାନେ। ଗାଁ ଲୋକେ ଏହି ଦୃଶ୍ୟ ଦେଖିବା ପରେ ଖୁବ୍ ପ୍ରଶଂସା କରିଥିଲେ। ଝିଅମାନଙ୍କର ଏଭଳି କାର୍ଯ୍ୟକୁ ଅନ୍ୟମାନେ ଉଦାହରଣ ଭାବେ ଗ୍ରହଣ କରିବାକୁ କେହି କେହି ବାର୍ତ୍ତା ବି ଦେଲେ। ତେବେ ସମାଜ ପାଇଁ ପୁତ୍ର ପୁତ୍ରୀର ଦ୍ୱନ୍ଦ୍ୱ ଭିତରେ ଏକ ବଡ଼ ବାର୍ତ୍ତା ଦେଇଛନ୍ତି ଏମାନେ, ଯାହା ସବୁଠି ସବୁବେଳେ ସତେଜ ହୋଇ ରହିଥିବ। ତେବେ ପ୍ରତିଜ୍ଞା ଟିଭି ପରିବାର ତରଫରୁ ଏଭଳି ପଦକ୍ଷେପ ନେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ମାଲକାନଗିରିରୁ ଶରତ ମହାରଣା, ଆଶିଷ କୁମାର ବାଇଙ୍କ ସହ ତ୍ରିଲୋଚନ ଦାସ ରିପୋର୍ଟ, ପିଟିଭି ନ୍ୟୁଜ। ଧାମନଗର ବ୍ଲକ ଅସୁରାଳିଠାରେ ଭଦ୍ରକ ଜିଲ୍ଲାପାଳ ମହାସମାଧାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ ବିଭିନ୍ନ ଅଞ୍ଚଳରୁ ସମୁଦାୟ 103 ଅଭିଯୋଗ ଆଗତ ହୋଇଥିଲା। ଜିଲ୍ଲାପାଳ ଜ୍ଞାନରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ଶିବିରରେ ରାସନ କାର୍ଡ ଭତ୍ତା, ପ୍ରଧାନମନ୍ତ୍ରୀ ଆବାସ, ଭିନ୍ନକ୍ଷମ ପ୍ରମାଣପତ୍ର, ଶିକ୍ଷା, ସରକାରୀ ଅର୍ଥ ବିନିଯୋଗ ଏବଂ ବ୍ୟକ୍ତିଗତ ଜାଗାରେ ସରକାରୀ ଅର୍ଥ ବିନିଯୋଗ ହେବା ଅଭିଯୋଗମାନ ଆସିଥିଲା। ଅଭିଯୋଗର ତୁରନ୍ତ ସମାଧାନ ପାଇଁ ଜିଲ୍ଲାପାଳ ଉପସ୍ଥିତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ପ୍ରଦାନ କରିଥିଲେ। ଏହି ଅବସରରେ ବ୍ଲକର 3 ଭିନ୍ନକ୍ଷମଙ୍କୁ ଟ୍ରାଇ ସାଇକଲ ପ୍ରଦାନ କରାଯାଇଥିଲା। ଉପଜିଲ୍ଲାପାଳ ପୀତାମ୍ବର ସାମଲ, ବ୍ଲକ ଅଧ୍ୟକ୍ଷ ଅଶୋକ ନାୟକ, ଜିଲ୍ଲା ପରିଷଦ ସଭ୍ୟା ଉମାମଣି ସାହୁ, ବିଡିଓ ଦୁର୍ଗାଚରଣ ମନୋଜ ମଲ୍ଲିକ, ବିଳାସିନୀ ଘୋଷ, ବ୍ଲକ ଶିକ୍ଷାଧିକାରୀ ପବିତ୍ର ମୋହନ ବାରିକ ପ୍ରମୁଖ ଉପସ୍ଥିତ ଥିଲେ। ଧାମନଗରରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ପୋଲିସ ହାତରେ ଧରା ପଡ଼ିଲେ 4 ଆନ୍ତଃରାଜ୍ୟ କୁଖ୍ୟାତ ଡକାୟତ। ବିଞ୍ଝାରପୁର ଥାନା ଅନ୍ତର୍ଗତ ସିଂହପୁର ସେତୁ ନିକଟରେ ଏକ ସୁନା ଦୋକାନ ଡକାୟତ କରିବା ଲାଗି ଏକ ଗ୍ୟାଙ୍ଗ ଯୋଜନା କରୁଥିବା ବେଳେ 4 ଗିରଫ କରିଛି ଯାଜପୁର ପୋଲିସ। ଏମାନଙ୍କ ନିକଟରୁ ଗୋଟିଏ ଦେଶୀ ବନ୍ଧୁକ, ମାରଣାସ୍ତ୍ର ସହ ଚୋରି ସାମଗ୍ରୀ ଓ 2 ବାଇକ୍ ଓ 5 ମୋବାଇଲ ଜବତ କରାଯାଇଛି। ସୂଚନା ଅନୁସାରେ ଏହି ଗ୍ୟାଙ୍ଗର 6 ସଦସ୍ୟ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଡକାୟତି କରିବାରେ ସଫଳ ହୋଇଥିଲେ। ଏପରିକି ଗତ 15 ତଳେ ବିଞ୍ଝାରପୁର ଥାନା ସୁନ୍ଦରପୁର ଅଞ୍ଚଳରେ ହୋଇଥିବା ସଶସ୍ତ୍ର ଡକାୟତିରେ ଏମାନେ ସମ୍ପୃକ୍ତି ଥିବା ପୋଲିସ ଆଗରେ ସ୍ୱୀକାର କରିଥିଲେ। ଚୋରି ଅଳଙ୍କାରକୁ ନେଇ କଟକର ଏକ ସୁନା ଦୋକାନରେ ବିକ୍ରି କରୁଥିଲେ। ସମ୍ପୃକ୍ତ ବ୍ୟବସାୟୀଙ୍କ ଉପରେ ପୋଲିସର ଚଢ଼ାଉ ପରେ ବିଭିନ୍ନ ଅଞ୍ଚଳରୁ ଚୋରି ହୋଇଥିବା 200 ସୁନା ଓ 300 ରୂପା ଜବତ କରାଯାଇଛି। ଏହି ଡକାୟତି ଗ୍ୟାଙ୍ଗର 2 ଫେରାର ହୋଇଯାଇଥିବାରୁ ସେମାନଙ୍କୁ ଖୁବ୍ ଶୀଘ୍ର ଧରାଯିବାକୁ ଉଦ୍ୟମ କରାଯାଉଥିବା ଯାଜପୁର ଏସ୍ପି ଚରଣ ସିଂ ମୀନା ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଧର୍ମଶାଳାରୁ ସଞ୍ଜୟ କୁମାର ମିଶ୍ରଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ପରିସ୍ଥିତିର ଫାଇଦା ଉଠାଇଛନ୍ତି କଣ୍ଟ୍ରାକ୍ଟର। ଧର୍ମଶାଳା ବ୍ଲକ ଅନ୍ତର୍ଗତ ହରିଦାସପୁର ରେଲୱେ ଷ୍ଟେସନରେ ଚାଲିଛି ରାହାଜାନୀ। ଏଠାରେ ଷ୍ଟେସନ ମାଷ୍ଟର, ଆଇଡବ୍ଲ୍ୟୁ ଓ କଣ୍ଟ୍ରାକ୍ଟର ମିଶିକରି ଚଲେଇଛନ୍ତି ମନମୁଖୀ କାର୍ଯ୍ୟ, ଆଉ ଅତିଷ୍ଠ ହୋଇପଡ଼ିଲେଣି ସାଧାରଣ ଜନତା। ଏଠାରେ ଏକ ରେଲୱେ ଲାଇନ୍ ୱାଗନରେ ଅନ୍ଲୋଡିଂ କରୁଥିଲେ କିଛି ଲେବର, ମେସିନ୍ ବି ଲାଗିଥିଲା ଏଠାରେ, କିନ୍ତୁ ଲାଗିଥିବା ଲେବରମାନଙ୍କର ସେଫ୍ଟି ବେଲ୍ଟ, ହେଲମେଟ୍, ଗାର୍ଡ ନଥିଲା। ସେମାନେ ସେଠାରେ ରେଲୱେ ଅଫିସର ତରେଇ ବାବୁ ଉପସ୍ଥିତ ରହି ଏହାକୁ ପ୍ରୋତ୍ସାହନ ଦେଉଥିବା ଲକ୍ଷ୍ୟ କରାଯାଇଥିଲା। ଏହି ରେଲୱେ ଲାଇନ୍କୁ କଣ୍ଟ୍ରାକ୍ଟରିଙ୍କୁ ମଧ୍ୟ ଜବରଦସ୍ତ ରାସ୍ତା ଉପରେ ଗଦା କରୁଛି। ସାଧାରଣ ଜନତା ଏହାକୁ ଅଭିଯୋଗ କଲେ ମଧ୍ୟ କଣ୍ଟ୍ରାକ୍ଟର ଓ ରେଲୱେ କର୍ତ୍ତୃପକ୍ଷ ତରେଇ ବାବୁ ତାକୁ ଅଣଦେଖା କରିଥିଲେ। ସାଧାରଣ ଜନତା ତଥା ପେଟ ପାଇଁ କାମ କରୁଥିବା ଲେବରଙ୍କ ସୁବିଧା ନକଲେ ଏହା ଏକ ଭିନ୍ନ ମୋଡ଼ ନେବ ବୋଲି ଡାକରା ଦେଇଛନ୍ତି ଯୁବ ସମାଜ। ଧର୍ମଶାଳାରୁ ସଞ୍ଜୟ କୁମାର ମିଶ୍ରଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅଧୀନ ଭାଲୁଖାଇ ନିକଟ ବ୍ରାହ୍ମଣୀ ନଦୀ ବନ୍ଧ ନିକଟରୁ 50 ଉର୍ଦ୍ଧ୍ୱ ଚପଲ ପେଟି ଜବତ କରାଯାଇଛି। ଘଟଣାରୁ ପ୍ରକାଶ ଯେ ଗତକାଲି ରାତିରେ କିଛି ଦୁର୍ବୃତ୍ତ କିଓ୍ୱାଡୁ ପାଟା କମ୍ପାନୀର 50 ଉର୍ଦ୍ଧ୍ୱ ପେଟି ନଦୀ ବନ୍ଧ ତଳକୁ ଫୋପାଡ଼ି ଦେଇଥିଲେ। ଗୋଟିଏ ପେଟିରେ 100 ଚପଲ ଥିବାର ଦେଖିବାକୁ ମିଳିଥିଲା, ଯାହାର ମୂଲ୍ୟ 5 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ସକାଳୁ ପାଖ ଗାଁର ଗ୍ରାମବାସୀ ଦେଖି ଧର୍ମଶାଳା ଥାନାକୁ ଖବର ଦେଇଥିଲେ ଓ ଖବର ପାଇ ପୋଲିସ ପହଞ୍ଚି ଘଟଣାର ତଦନ୍ତ କରିବା ସହ ଉକ୍ତ ଚପଲଯୁକ୍ତ ପେଟିକୁ ଗୋଟିଏ ଗାଡ଼ି ସାହାଯ୍ୟରେ ଉଠାଇ ଥାନା ପରିଷଦକୁ ନେଇଥିଲେ। ପରେ ଘଟଣାର ତଦନ୍ତ ସହ ଏହାର କାରଣ କ'ଣ ଏବଂ ପ୍ରକୃତ ଆସାମୀ କିଏ, ଆଉ ଏସବୁ ପେଟି କ'ଣ ପାଇଁ ଏଠି କେମିତି ଆସିଲା, ଏହାର ସତ୍ୟ ତଦନ୍ତ ପରେ ଜଣାପଡ଼ିବ ବୋଲି ଥାନା ଅଧିକାରୀ ସରୋଜ କୁମାର ସାହୁ ସୂଚନା ଦେଇଛନ୍ତି। ଧର୍ମଶାଳାରୁ ସଞ୍ଜୀବ କୁମାର ମିଶ୍ରଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ନାଳରୁ ଉଦ୍ଧାର ହେଲା ବର୍ଷକର ମୃତ ଶିଶୁ କନ୍ୟାର ଦେହ, ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ମୁରୁଣା ଗ୍ରାମରେ। ଏହି ଗ୍ରାମରେ ଥିବା ଟ୍ରେନ୍ ଲାଇନ୍ ପାଖରେ ଥିବା ନାଳ ପାଖରେ ଗୋଟିଏ ବର୍ଷକର ଶିଶୁ କନ୍ୟା ପଡ଼ିଥିବାର ଗ୍ରାମବାସୀମାନେ ଦେଖି 108 ଯୋଗେ ସିମୁଳିଆ ମେଡିକାଲକୁ ନେଇଥିଲେ। ସେଠାରେ ଡାକ୍ତର ଶିଶୁ କନ୍ୟାଟିକୁ ମୃତ ବୋଲି ଘୋଷଣା କରିଥିଲେ। ହେଲେ ଶିଶୁ କନ୍ୟାଟି କେମିତି ମୃତ୍ୟୁବରଣ କଲା, କିଏ ପାଣି ନାଳରେ ପକାଇଲା ଜଣାପଡ଼ିନଥିବା ବେଳେ ଶିଶୁ କନ୍ୟାଟି ପଡ଼ିଥିବା ସ୍ଥାନରେ କିଛି ଔଷଧ ପଡ଼ିଥିବାର ଦେଖିବାକୁ ମିଳିଥିଲା।
ବାଲେଶ୍ୱର ସିମୁଳିଆରୁ ପର୍ଶୁରାମ ମହାନ୍ତିଙ୍କ ରିପୋର୍ଟ ପିଟିଭି।